ଦେହରେ କେବଳ ହାଡ଼ ଆଉ ତା ଉପରେ କେବଳ ଚମଡ଼ା ଛାଉଣୀ। ନିଜେ ବସିଥିବା ସ୍ଥାନରୁ ହଲିବାକୁ ଆଉ ଇଚ୍ଛା ନାହିଁ। କେବଳ ବଲବଲ କରି ଚାହିଁ ରହିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଏବେ ସେ ଜୀବନ ସହ ଏକ ପ୍ରକାର ସଂଘର୍ଷ କରୁଛନ୍ତି। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ଜୟଦା ଗ୍ରାମର ସରୋଜ ଚୌଧୁରୀଙ୍କ କଥା। ସରୋଜକୁ ବର୍ତ୍ତମାନ 45 ବର୍ଷ। ଆଜକୁ 10 ବର୍ଷ ହେବ ସରୋଜଙ୍କ ଅବସ୍ଥା ଏହିଭଳି। 15 ବର୍ଷ ସରୋଜଙ୍କ ଦେହ ଅସୁସ୍ଥ ହେବାରୁ ପ୍ରଥମେ ଉତଳା, ବାରିପଦା ଓ ପରେ ବାଲେଶ୍ୱର ଡାକ୍ତରଖାନାରେ ଦେଖାଇଥିଲେ, ହେଲେ ରୋଗର ନିରାକରଣ ହୋଇପାରିନଥିଲା। ପାଖରେ ଯାହା କିଛି ସମ୍ବଳ ଥିଲା ସବୁକିଛି ବିକ୍ରିବଟା କରି ସରୋଜଙ୍କ ଚିକିତ୍ସା କରାଗଲା, ହେଲେ ସମ୍ବଳ ସରିଯିବା ପରେ ସରୋଜଙ୍କ ଚିକିତ୍ସା ବନ୍ଦ ହୋଇଗଲା। ଏପଟେ ଘରର ଯେଉଁ ଅବସ୍ଥା ସେଥିରେ ସରୋଜଙ୍କ ଚିକିତ୍ସା କରାଇବା ମଧ୍ୟ ସମ୍ଭବ ନାହିଁ। ଚାଳ ଛପର ଘର ବାରଣ୍ଡାରେ ତାଙ୍କ ଦିନରାତି ବିତେ। ସ୍ତ୍ରୀ ଓ ପରିବାର ଲୋକମାନେ ମିଶି ତାଙ୍କୁ ଯେମିତି ବସେଇ ଦିଅନ୍ତି ସେ ସେହିଭଳି ବସି ରୁହନ୍ତି, ସେଠାରୁ ହଲି ପାରନ୍ତି ନାହିଁ। ଘର ଭିତରକୁ ନେବାକୁ ହେଲେ ପରିବାର ଲୋକେ ଟେକି ଟେକି ନେଉଛନ୍ତି। 20 ବର୍ଷ ଧରିକି ହେଲାଣି ଆଜ୍ଞା, ଏରକ ଗୋଡ଼ କତିରୁ କଙ୍କାଳ ପର୍ଯ୍ୟନ୍ତ ଦୁର୍ବଳ ଦୁର୍ବଳ ନାଗିଲା। ଭାଗବତ ବେହେରା କତର ଦେଖେଇକି ମେଡ଼ିସିନ ଖାଇଥିନି, ସେଠି ଯାହା ପଇସା ପତ୍ର କଲା। ତାର ବାଲେଶ୍ୱରର ଦେଖେଇନି, ସେଠି ଯାହା ପଇସା ପତ୍ର କଲା, ପଇସା ସରିଗଲା ଆଉ ବାହାରକୁ ଯାଇପାରିନି ନାହିଁ। 15 ବର୍ଷ ଧରିକି ଚାଲବୁଲ କରିପାରୁନାହିଁ। ଏଇ ମୋ ସ୍ତ୍ରୀ ମୋ ପିଲାମାନେ ଏଇଗୁଡ଼ା ଟେକେ ଉଠେଇକି ନେଇକି ଯାହା କରନ୍ତି ଆଉ। ଭଲ ଥିଲେ କହି ହଠାତ୍ ତ ଏଇରଙ୍କ ଗୋଡ଼ ହାତ ପଡ଼ିଗଲା କଙ୍କାଳ ପାଖରୁ, ଆଉ ଡାକ୍ତର ପାଖରେ ଦେଖେଇକି ବି କିଛି ପାଇପାରିଲେନି। ତାପରେ ପଇସା ପତ୍ର ହେଲାନି ଆଉ ଉପରକୁ ଯାଇପାରିଲେନି ଆଉ ଆଉ ଏଇରଙ୍କ କାମ ଦୁଃଖ କରିକି ଚଳୁଛେ ଆଉ। ସରଜବାବୁଙ୍କର 20 ବର୍ଷ ହେଲାଣି। ସରଜବାବୁ ଫୁଲ 100% ଡିସାବଲ୍ଡ ହେଇ ପଡ଼ି ରହିଛନ୍ତି। ତାଙ୍କର କୌଣସି ଅଙ୍ଗ ଚଳପ୍ରଚଳ କରୁନାହିଁ ଆଉ ତାଙ୍କ ଘରର ମାନେ ଆର୍ଥିକ ପରିସ୍ଥିତି ବହୁତ ନିର୍ଦ୍ଦୟ ମାନେ ଅଭାବ। ଆଉ ତାଙ୍କୁ ତାଙ୍କ ପରିବାର ଚଳିପାରୁନାହିଁ। ଲୋକଙ୍କ ଘରେ ତାଙ୍କ ସ୍ତ୍ରୀ ଯାଇକି କାମ କଲେ ଓଳିଆ ଖାଉଛନ୍ତି, ଓଳିଆ ଉପାସ ରହୁଛନ୍ତି। ଆଉ ସରକାରଙ୍କର ଅନୁଦାନ ବି କିଛି ତାଙ୍କ ପାଖରେ ପହଞ୍ଚିପାରୁ ନାହିଁ ଏବଂ ସରକାରଙ୍କ ତରଫରୁ ତାକୁ ଡାକ୍ତର ପାଇଁ କିଛି ପଇସା ପତ୍ର ବି ଦେଲେ ସେ ଟିକେ ଚିର ଉପକୃତ ହୁଅନ୍ତା। ସରକାରୀ ସହାୟତା ପାଇଁ ନିବେଦନ କରି କରି ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ଜଣାଇଥିଲେ ସରୋଜ, ହେଲେ ସହାୟତା ମିଳିବା ତ ଦୂରର କଥା। କୌଣସି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ସରୋଜଙ୍କ ଯନ୍ତ୍ରଣା ପହଞ୍ଚି ପାରିନାହିଁ। କେବଳ ଦିବ୍ୟାଙ୍ଗ ପ୍ରମାଣପତ୍ରଟିଏ ଯୋଗାଇ ଚୁପ୍ ବସିଛନ୍ତି ଅଧିକାରୀ। ଭତ୍ତାରୁ ମିଳୁଥିବା 500 ଟଙ୍କା ଏବଂ ରାସନ କାର୍ଡରେ ମିଳୁଥିବା 35 କିଲୋ ଚାଉଳରେ ଚଳୁଛି ପରିବାର। ବାରମ୍ବାର ଆବେଦନ ପରେ ବି ଘରଟିଏ ମିଳିପାରିନାହିଁ କିମ୍ବା ଚିକିତ୍ସା ପାଇଁ ସହାୟତା ମଧ୍ୟ ମିଳିପାରିନାହିଁ। ତେବେ ସରୋଜଙ୍କ ବାବଦରେ ଗୋପବନ୍ଧୁ ନଗର ବ୍ଲକ ବିଡିଓ ଯଶରେ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘର ତାଙ୍କର ୱେଟଲିଷ୍ଟ ନାହିଁ, ନା ୱେଟଲିଷ୍ଟର ଯେହେତୁ ନାହିଁ ଆମେ ତାଙ୍କୁ ଘର ଦେଇପାରୁନାହୁଁ। ତ ଇନକ୍ଲୁଜନ୍ ମଧ୍ୟ ନାହିଁ, ସେ ଦରଖାସ୍ତ କରିନାହାନ୍ତି। ତ ତାଙ୍କୁ କହିବି ଗୋଟେ ଦରଖାସ୍ତ ଦେଇଥାନ୍ତୁ, ଆମେ ଇନକ୍ଲୁଜନ୍ର ତାଙ୍କୁ ରଖିବା ପାଇଁ ଚେଷ୍ଟା କରିବୁ। ତେବେ ଏଭଳି ଅବସ୍ଥାରେ ଜୀବନ ବିତାଉଥିବା ସରୋଜଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ନ ମିଳିପାରିବା ଏବଂ ଚିକିତ୍ସା ପାଇଁ ସରକାରୀ ସ୍ତରରେ କୌଣସି ସହାୟତା ନ ମିଳିପାରିବା ସମସ୍ତ ଯୋଜନାକୁ ଏକ ଶକ୍ତ ଚାପୁଡ଼ା ପକାଇଛି। ତେବେ କେବେ ସରୋଜଙ୍କୁ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।